ଓମ୍ ସାଇରାମ। ମୁଁ ଗୁରୁଜନମାନଙ୍କୁ ପ୍ରଣାମ ତଥା ଛୋଟମାନଙ୍କୁ ଆଶୀର୍ବାଦ ଜଣାଉଛି। ସାଇବାବାଙ୍କ କୃପାରୁ ସମସ୍ତେ ଭଲ ଓ ଖୁସିରେ ମଧ୍ୟ ଥିବେ। ମୁଁ ଆଜି ମଣିଷ ଜୀବନ ବିଷୟରେ କିଛି ଗଳ୍ପ ରଚନା କରିବି। ସତରେ ବନ୍ଧୁଗଣ, ମଣିଷର ଜୀବନ ମୁଦ୍ରାର ଦୁଇ ପାର୍ଶ୍ୱ। କେତେବେଳେ ଦୁଃଖ ଓ କେତେବେଳେ ଖୁସି, ତାହା ଭଗବାନଙ୍କ ନିର୍ଦ୍ଧାରିତ ଚକ୍ରରେ ଚାଲିଥାଏ। ସେହି ଚକ୍ର ଚାଲୁ ଚାଲୁ କେତେବେଳେ କେଉଁ ପରିସ୍ଥିତି ଆସେ, କାହାକୁ ଜଣା ନଥାଏ ଏବଂ ତାହା କେଉଁ ମୋଡ଼ ନେଇଥାଏ, ତାହା ମଧ୍ୟ ଜଣା ନଥାଏ। ଆଜି ତାହା ମୁଁ କିଛି ସମୟ ନ କରୁଛି। ଶେଷ ଏତିକି ତ ମନେ ଅଛି, ସୂର୍ଯ୍ୟ ତ ଉଇଁଥିଲା ଦିନେ, ଏବେ ଡୁବିବାର ସମୟ ହେଲାଣି। ଏବେ ଆଉ ସୂର୍ଯ୍ୟରେ ପ୍ରଚଣ୍ଡତା ନାହିଁ, ତଥାପି କିଛି ତେଜ ଏବେ ବି ବାକି ଅଛି। ନେସି ହୋଇ ରହିଛି ପଶ୍ଚିମ ଆକାଶେ, ଏବେ ବି ଦିଶୁଛି ତାର ଲୋହିତ ଆଭାରେ। ପକ୍ଷୀ ସବୁ ବାହୁଡ଼ି ଗଲେଣି, ସୂର୍ଯ୍ୟ ଅସ୍ତ ଯିବାର ସମୟ ହେଲାଣି। ଦିଗ୍ବଳୟର ଶେଷ ପାହାଚରେ ପାଦ ରଖି ଏ ଜୀବନ ଯିବାକୁ ମେଲାଣି ମାଗୁଛି। ଏତିକି ତ ମନେ ଅଛି, ଯିବାକୁ ମେଲାଣି ମାଗୁଛି। ଜୀବନରେ କେହି ବି ନିଜର ନୁହନ୍ତି, କାରଣ ନିଜର ଖରାପ ସମୟରେ ଆସିଲେ ସମୟ ବି ମୋଡ଼ ବଦଳାଇ ଦିଏ ଏବଂ ଭାଗ୍ୟର ଗତିପଥ ମଧ୍ୟ ବଦଳିଯାଏ। ଅସୁବିଧା ସମୟରେ ନିଜର କେହି ନୁହନ୍ତି, ତାହା ପୁରାଣରୁ ବର୍ଣ୍ଣିତ ହୋଇଛି। ସେ କଥାରେ ଅଛି ପରା, ସୀତାଙ୍କର ରକ୍ଷାକର୍ତ୍ତା ରାମ ଥିଲେ। ହରଣ ସମୟରେ ପାଖରେ କେହି ନଥିଲେ। ଦ୍ରୌପଦୀଙ୍କର ପାଞ୍ଚ ପାଣ୍ଡବ ଥିଲେ। ବସ୍ତ୍ରହରଣ ସମୟରେ କେହି ନଥିଲେ। ଦଶରଥଙ୍କର ଚାରି ପୁତ୍ର ଥିଲେ। ପ୍ରାଣହତ୍ୟା ସମୟରେ ପାଖରେ କେହି ନଥିଲେ। ରାବଣ ମଧ୍ୟ ଶକ୍ତିଶାଳୀ ଥିଲେ। ଲଙ୍କା ଜଳିବା ସମୟରେ କେହି ନଥିଲେ। ଶ୍ରୀକୃଷ୍ଣ ସ୍ୱୟଂ ସୁଦର୍ଶନ ଧାରିଥିଲେ। ଶରାଘାତ ସମୟରେ କେହି ନଥିଲେ। ଶରଶଯ୍ୟାରେ ପଡ଼ିଥିବା ପିତାମହ ପୀଡ଼ାର ଭାଗୀଦାରୀ ହେଇ କେହି ନଥିଲେ। ଅଭିମନ୍ୟୁ ରାଜକୁମାର ଥିଲେ, କିନ୍ତୁ ଚକ୍ରବ୍ୟୁହ ବେଳେ କେହି ନଥିଲେ। ପ୍ରକୃତ ସତ୍ୟ ଆଜିରୁ ଜାଣିନେବା ଆବଶ୍ୟକ। ସଂସାରରେ ନିଜର ବୋଲି କେହି ନାହିଁ, କେବଳ କର୍ମ ହିଁ ନିଜର। ମୁଁ ମୋର ବନ୍ଧୁମାନଙ୍କୁ ଧନ୍ୟବାଦ ଦେବାକୁ ଚାହେଁ ଏବଂ କିଛି ଭୁଲ ହେଇଯାଇଥିଲେ କ୍ଷମା କରିଦେବେ ଏବଂ ଶେଷରେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର ନିଶ୍ଚୟ କରିଦେବେ, ଜମା ଭୁଲିବେନି। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ। ଓମ୍ ସାଇରାମ।